ବର୍ତ୍ତମାନ ରାୟଗଡ଼ା ଜିଲ୍ଲା କପିଳାସ ଛକ ନିକଟରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଆମ ପଛପଟର ଦୃଶ୍ୟ ଯେ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଯଦି କହିବା ଗମନାଗମନ ଠାରୁ ଆରମ୍ଭ କରି ସମସ୍ତ ସ୍କୁଲ କଲେଜ ଏବଂ ଯାନବାହନ ସମସ୍ତ ଜନବାହନ ଚଳାଚଳ ଠପ୍ ହୋଇଛି। ଆଦିବାସୀ ମହାସଂଘ ମୃତ ଲକ୍ଷ୍ମୀ ମାଝୀଙ୍କୁ ନ୍ୟାୟ ଦାବିରେ ଆଜି 16 ଦିନ ପୁରିଥିଲେ ମଧ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ କେଉଁଠି ନା କେଉଁଠି ରାୟଗଡ଼ା ଜିଲ୍ଲାରେ ଫେଲ୍ ମାରିଛି ଏବଂ ଏ ମୃତ୍ୟୁ ଘଟଣାରେ ନା କୌଣସି ଅଭିଯୁକ୍ତଙ୍କୁ ମଧ୍ୟ ଆରେଷ୍ଟ କରାଯାଇ ନାହିଁ। ଅନ୍ୟପକ୍ଷରେ ଯଦି କହିବା ଆଜି ରାୟଗଡ଼ା ଜିଲ୍ଲା ଆଦିବାସୀ ମହାସଂଘ ଏଠାରେ ବନ୍ଦ ପାଳନ କରୁଛି ଆଉ ବନ୍ଦ ଡାକରା ଦେଇଥିଲା, ଆଜି 16 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଲକ୍ଷ୍ମୀ ମାଝୀଙ୍କର ହତ୍ୟାକାରୀଙ୍କୁ ଧରା ହେଇନାହିଁ, ସେଥିପାଇଁ ଆଦିବାସୀ ମହାସଂଘ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଛି। କ'ଣ କହିବେ ଭାଇ, ଏ ଯେଉଁ ଆପଣ ରାୟଗଡ଼ା ଜିଲ୍ଲା ବନ୍ଦ କରିବାକୁ ଡାକରା ଦେଇଥିଲେ ଆଜି ବନ୍ଦ କରିଛନ୍ତି 5 ତାରିଖରେ, କେମିତି ଦେଖୁଛନ୍ତି ପ୍ରଭାବ କେମିତି ଅଛି ଆଉ କ'ଣ ଦାବି ରହିଛି ଆପଣଙ୍କର ମୁଖ୍ୟତଃ? ଦେଖନ୍ତୁ, ସ୍ୱର୍ଗତ ଲକ୍ଷ୍ମୀ ମାଝୀଙ୍କର ହତ୍ୟା ହେଇ 16 ଦିନ ବିତିଗଲାଣି, ଏବେ ଯାଏଁ କ୍ରାଇମବ୍ରାଞ୍ଚର ହାତ ଖାଲି। ତାର ପ୍ରତିବାଦରେ ଆଜି ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ଏ ବନ୍ଦରେ ସବୁ ପ୍ରକାର, ସବୁ ସମାଜର, ସବୁ ଜାତିର, ସବୁ ଜାତି ବର୍ଗ ନିର୍ବିଶେଷରେ ସମସ୍ତେ ଆମମାନଙ୍କୁ ସହଯୋଗ କରିଛନ୍ତି ଏବଂ ତାଙ୍କ ସହ ଇଚ୍ଛାରେ ଦୋକାନ ବଜାର ବନ୍ଦ କରିଛନ୍ତି। କାରଣ ଏ ମାଟିର ଗୋଟେ ନିରୀହ ଆଦିବାସୀ ଝିଅ ଏବଂ ତାଙ୍କର ନ୍ୟାୟ ପାଇଁ ଏ ସମସ୍ତ ଲୋକ ଅନେଇ ବସିଛନ୍ତି। ଆଉ ଦ୍ୱିତୀୟରେ, ଆମେ କ୍ରାଇମବ୍ରାଞ୍ଚ ଉପରେ ଆମର ବିଶ୍ୱାସ ନାହିଁ। କ୍ରାଇମବ୍ରାଞ୍ଚ ଆପଣ ଜାଣିଥିବେ ଆଗରେ 2010 ମସିହା ଡିସେମ୍ବର 15 ତାରିଖରେ ଭାଗିରଥୀ ମାଣ୍ଡାଙ୍ଗୀଙ୍କର ହତ୍ୟା ହୋଇଥିଲା। ଦୀର୍ଘ 13 ବର୍ଷ ବିତିଗଲାଣି କ୍ରାଇମବ୍ରାଞ୍ଚର ହାତ ଖାଲି। ପୁଣି 2019 ଡିସେମ୍ବର 26 ତାରିଖ ଦିନ ପୁରୁଷୋତ୍ତମ ଗମାଙ୍ଗର ମଧ୍ୟ ହତ୍ୟା ହୋଇଥିଲା। 3 ବର୍ଷ ବିତିଗଲାଣି କିନ୍ତୁ କ୍ରାଇମବ୍ରାଞ୍ଚର ହାତ ଖାଲି। ସେଥିପାଇଁ ଆମେ ଲକ୍ଷ୍ମୀ ମାଝୀଙ୍କର ନ୍ୟାୟ ପାଇଁ ଆଜି ସବୁ ବର୍ଗର, ସବୁ ଜାତି, ସବୁ ବର୍ଣ୍ଣ, ସବୁ ନିର୍ବିଶେଷରେ ଆମେ ସବୁ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ତାଙ୍କର ଯଦି ଜିନିଷ ଯଦି କହିବା, ଯେଉଁ ଲକ୍ଷ୍ମୀ ମାଝୀଙ୍କ ବାପା ବେଲଧର ମାଝୀ ବାରମ୍ବାର ଗୋଟେ ପ୍ରକାର ଦାବି କରୁଛନ୍ତି କି କ୍ରାଇମବ୍ରାଞ୍ଚ ତଦନ୍ତକୁ ତାଙ୍କର ଭରସା ନାହିଁ, CBI ତଦନ୍ତ କରାଯାଉ, କାହିଁକି ରାଜ୍ୟ ସରକାର ଏ CBI ତଦନ୍ତକୁ ଏଠାରେ ଆଣୁନାହାନ୍ତି ଆଉ କାହିଁକି ଡରୁଛନ୍ତି ରାଜ୍ୟ ସରକାର? ପ୍ରକୃତରେ ଦେଖନ୍ତୁ, ଲକ୍ଷ୍ମୀ ମାଝୀଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ 16 ଦିନ ହେଲାଣି, ଏବେ ଯାଏଁ ବାହାରି ନାହିଁ ବୋଲେ ଏଇଥିରୁ ଷଷ୍ଠ ଭାବରେ ଜଣାପଡ଼ୁଛି ରାଜ୍ୟ ସରକାରର କିଛି ତାଙ୍କର ଲୋକଙ୍କର ହାତ ଥାଇପାରେ, ସେ ହିସାବରେ ତାଙ୍କେ ଟିକେ ଭୟ କରୁଛନ୍ତି ବୋଧେ। ଯଦି କ୍ରାଇମବ୍ରାଞ୍ଚ ରହିଲା ସେଇଟା ଶୀତଳ ଭଣ୍ଡାରରେ ସେ ଫାଇଲ୍ଟା ରହିଯିବ ଘୁଞ୍ଚି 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 ଘୁଞ୍ଚି। ଆମର ଆଉ ଗୋଟେ ଆଦିବାସୀ ଯୁବନେତାଙ୍କର କେମିତି 13 ବର୍ଷ ବିତିଗଲା, ସେମିତି ଆଙ୍କର ବି ଘଣ୍ଟ ଗୁଡ଼େଇ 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 ରହିଯିବ। ସେଥିପାଇଁ ଆମର ଦାବି ହେଉଛି CBIକୁ ଦିଆଯାଉ ଏଇ କେସ୍ଟା, ତାହେଲେ ତା'ର ସତ୍ୟସତ୍ୟତା ବାହାରିବ ବୋଲିକରି ଆମେ ଆଶା କରୁଛୁ। ଦେଖୁଥିଲେ ଯେ ପ୍ରତିକ୍ରିୟା, ଯେ ଆଦିବାସୀ ମହାସଂଘର ଯିଏ ସଭାପତି ଅଛନ୍ତି ତାଙ୍କ କହିବା କଥା ଅନୁସାରେ ଏ କେଉଁଠି ନା କେଉଁଠି ଯେଉଁ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟାକୁ କେଉଁଠି ନା କେଉଁଠି ରାଜ୍ୟ ସରକାର ବାଟବଣା କରୁଛନ୍ତି, ଗୋଟେ ପ୍ରକାର ସଂଘ ଦାବି କରୁଛି, CBI ତଦନ୍ତ ଦାବି କରୁଛି, ତାପରେ ଅନ୍ୟପକ୍ଷରେ ଯେଉଁ ମୃତ୍ୟୁ ଲକ୍ଷ୍ମୀ ମାଝୀଙ୍କର ବାପା ମଧ୍ୟ ଆରମ୍ଭରୁ ଦାବି କରି ଆସୁଛନ୍ତି CBI ତଦନ୍ତ କରାଯାଉ। କାରଣ ଏ ଯେଉଁ ପୋଲିସ ଆଉ ଜିଲ୍ଲା ପୋଲିସ ଏବଂ ଆମର ଯେଉଁ କ୍ରାଇମବ୍ରାଞ୍ଚ ଉପରେ ତାଙ୍କର କେଉଁଠି ନା କେଉଁଠି ଭରସା ପାଉନାହିଁ। କାରଣ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ମଧ୍ୟ ତଦନ୍ତ କ୍ରାଇମବ୍ରାଞ୍ଚ କରିଛି, କ୍ରାଇମବ୍ରାଞ୍ଚର କୌଣସି ତଦନ୍ତରେ ଏପର୍ଯ୍ୟନ୍ତ ଦୋଷୀକୁ ଦଣ୍ଡବିଧାନ ହାର ବହୁତ କମ୍ ଯାହା ଦେଖାଯାଇଛି। ତେଣୁକରି ସେଇଥିଲାଗି ବେଲଧର ମାଝୀ ତାଙ୍କର ଯେଉଁ ଏଇ ଯେଉଁ ଲକ୍ଷ୍ମୀ ମାଝୀ ତାଙ୍କର ଝିଅର ଯେଉଁ ମୃତ୍ୟୁ ହେଲା, ସେ ମୃତ୍ୟୁକୁ ଆଜି 16 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୁହନ୍ତୁ କିମ୍ବା କ୍ରାଇମବ୍ରାଞ୍ଚ ସେଇଥିପାଇଁ ପରିବାର ପକ୍ଷରୁ କୁହାଯାଉଛି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା ନାହିଁ, CBI ତଦନ୍ତ କରୁ। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ ନନ୍ଦ ରହିଥିଲେ ଆମ ରାୟଗଡ଼ା ପ୍ରତିନିଧି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।